ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ସେଥିପାଇଁ ମୁଁ କିଛି ଫ୍ରେଶ୍ ପରିବା ନେଇଯାଇଛି, ତାକୁ ଧୋଇକି କାଟିକି ରଖିନେଇଛି। ସେଥିରେ ନେଇଛି ଛତୁ, କ୍ୟାପ୍ସିକମ୍, କୋବି, ଛୁଇଁ, ମଟର, ଗାଜର, ଆଳୁ। ସେଥିରେ ଆମେ ଦେଇଦେବା ଏବେ ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ସୋରିଷ ତେଲ। ଏବେ ଏହାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିଦେବା। ଗୋଟେ ଜାଗାରେ ପାଣି ନେଇଯାଇଛି। ଗରମ ହେଲା ପରେ ତା ଦେହରେ ଗୋଟା ମସଲା, ତେଲ, ତେଲ ପକାଇଲେ ଭାତଟା ଝୁରା ଝୁରା ହେବ। ସେଥିରେ ଆମେ ଦେଇଦେବା, ଏଥିରେ ଆମେ ଦେଇଦେବା ଲେମ୍ବୁ, ବିରିୟାନୀ ଚାଉଳ। ଚାଉଳଟା ଅଧା ହେଇ ଆସିଲେ କାଢ଼ିଦେବା, କାରଣ ଲାଷ୍ଟକୁ ଆମେ ଦମ୍ ମାରିବା। ଏବେ ଆମେ ତେଲ ଗରମ ହେଲା ପରେ ସେଥିରେ ଗୋଟା ମସଲା, କଞ୍ଚା ଲଙ୍କା, ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ପରିବାକୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ସିଝିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏପଟେ ମୁଁ କାଜୁ, ବାଦାମ ସବୁ ଛାଣିକି ରଖିଦେଇଛି। ତା ଉପରେ ସଜେଇ ଦେବା। ସଜେଇଲେ ଭଲ ଲାଗିବ। ଏଠି ମୁଁ କିଛି ପନିରକୁ ଭଲ ଭାବରେ ଛାଣି ନେଇଛି। ଏଇ ଦେଖନ୍ତୁ, ଛାଣିକି ରଖିଦେଇଛି। ସେଇ ଛଣା ପନିରକୁ ପରିବା ସହ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ବିରିୟାନୀ ଦମ୍ ମାରିବା ପାଇଁ ଲେୟାର ଲେୟାର କରି ସଜେଇ ନେବା। ଏହାପରେ ଆମେ ଯେଉଁ ଛାଣିକି ରଖି ବାଦାମ, କାଜୁକୁ ଦେଇଦେବା। ଧନିଆ ପତ୍ର, ପୋଦିନା ପତ୍ର, ଫୁଡ଼୍ କଲର୍, 2 ଚାମଚ ଗୁଆ ଘିଅ ଏବଂ ବିରିୟାନୀ ଅତର ପକାଇ ନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଛାଡ଼ିଦେବା। ହେଇଗଲା ଦମ୍ ବିରିୟାନୀ। ତାକୁ ମୁଁ ଏବେ ବାଢ଼ି ନେଉଛି। ଦେଖନ୍ତୁ, ଆମେ ବିରିୟାନୀ ବନେଇ ସାରିଲା ପରେ ଗୋଟେ ପିଲା ଖାଉଛି ଆଉ ସମ୍ଭାଳିକି ରହିପାରିଲା ନାହିଁ। ଧନ, କେମିତି ହେଇଛି? ବହୁତ ବଢିଆ ହେଇଛି।